ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ। ବ୍ରହ୍ମୋବାଚ। ଶୁଣ ନାରଦ ମୁନିବର, ଭବିଷ୍ୟ ଲୀଳା ଅବତାର। ଅଶେଷ ଜନଙ୍କର ହିତେ, ଶୁଣ କହିବା ତୋ ଅଗ୍ରତେ। ପଦ୍ମକଳ୍ପର ଅନ୍ତେ ହରି, ଶୁକର ରୂପେ ଅବତରି। ସେ ସର୍ବଯଜ୍ଞମୟ ପାତ୍ରେ, ଧରଣୀ ଉଦ୍ଧାରିବା ଅର୍ଥେ। ଆଦି ଅସୁର ଅବତାର, ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର। ତାହାକୁ ମହାର୍ଣ୍ଣବ ଜଳେ, ଦନ୍ତେ ବିଦାରିଲେ ପାତାଳେ। ବଜ୍ରେ ଯେସନେ ମହୀଧର, ହେଳେ ବିନାଶିଲେ ଅସୁର। ସେ ପୁଣି ଋଷି ରୁଚି ଘରେ, ଜନ୍ମିଲେ ଆକୃତି ଉଦରେ। ସେ ଜନ୍ମ ଯଜ୍ଞ ରୂପେ ହରି, ଦକ୍ଷିଣା ଗର୍ଭେ ବୀର୍ଯ୍ୟେ ଭରି। ସର୍ବଦେବଙ୍କୁ ଜାତ କଲେ, ତ୍ରିଲୋକ ଭୟ ନିବାରିଲେ। ଯେ ମନୁ ବ୍ରହ୍ମାର ନନ୍ଦନ, ହରଷେ ଦେଲେ ହରି ନାମ। କନ୍ଧର୍ମ ଋଷି ଘରେ ପୂର୍ବେ, ଜନ୍ମିଲେ ଦେବହୂତି ଗର୍ଭେ। ଜନ୍ମିଣ ଜନନୀର ଦୁଃଖ, ଜ୍ଞାନେ ହରିଲେ ପଦ୍ମମୁଖ। ତାର ସଙ୍ଗତେ ନର ନାରୀ, ଜନ୍ମିଲେ ଦିବ୍ୟ ରୂପ ଧରି। ଆତ୍ମାର ଗତି ମାତା ଆଗେ, କହିଲେ ତତ୍ତ୍ୱ ଅନୁରାଗେ। ତାହାକୁ ମାୟାରୁ ଧରି, କପିଳ ରୂପେ ନରହରି। ଅତ୍ରି ମାଗିଲେ ତାଙ୍କୁ ବର, ହୋଇବ ଆମ୍ଭର କୁମର। କହନ୍ତି ଦେବୁ ନିଶ୍ଚେ ବର, ହୋଇବୁ ତୁମ୍ଭର କୁମର। ସେହି ହେତୁରୁ ତାଙ୍କ ନାମ, ଦତ୍ତାତ୍ରେୟ ଯେ ହେଲା ଜାଣ। ତତ୍ତ୍ୱବଚନେ ବର୍ତ୍ତମାନ, ସୁନ୍ଦର ନାମ ନୁହେଁ ସମ। ଧରଣୀ ପର୍ଯ୍ୟଟନ କଲେ, ଅନେକ ତପ ଆଚରିଲେ। ନହୁଷ ଯଦୁ ଆଦି ରାଜା, ଯାର ଚରଣେ କଲେ ପୂଜା। ଯୋଗ ସମାଧି ସମ୍ପାଦିଲେ, ଜନ୍ମ ମରଣୁ ନିସ୍ତରିଲେ। ସୃଷ୍ଟି ଉଦ୍ଧାରେ ମନ କରି, ଲୋକଙ୍କ ହିତେ ଅବତରି। ତପର ଛଳେ ଭଗବାନ, ହୋଇଲେ ଚତୁ ସନାତନ। ଯେ ଯୋଗ ପୂର୍ବ କାଳେ ଥିଲା, ଅଳ୍ପ ସଂକଳ୍ପେ ନାଶ ଗଲା। ତାହା ଉଧରେ ଯୋଗ ବଳେ, ସଂସାର ହିଆଇଲା ଛଳେ। ଦକ୍ଷକୁ ମାରି ଗର୍ଭେ ହରି, ଧର୍ମର ବୀଜେ ଅବତରି। ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ, ସର୍ବସୁନ୍ଦର ଗୁଣଧାମ। ତାର ଉଦରେ ପୂର୍ବକଳ୍ପେ, ଜନ୍ମିଲେ ନାରାୟଣ ରୂପେ। ନର ଶରୀର ହରିନାମ, ସର୍ବସମ୍ପଦ ପୂର୍ବଧାମ। ନିଶ୍ଚଳ ଯୋଗ ତପ ଧ୍ୟାନେ, ବସିଲା ବଦରିକାଶ୍ରମେ। ଦିବ୍ୟ ସୁବେଶ ନାନା ରଙ୍ଗେ, ଆସି ମିଳିଲେ ତପଭଙ୍ଗେ। ତହିଁ ଉର୍ବଶୀ ରୂପ ଦେଖି, ଲାଜେ ହୋଇଲେ ଅଧୋମୁଖୀ। କାହୁଁ କରିବେ ତପନାଶ, ବାହୁଡ଼ି ଅଇଲେ ନିରାଶ। କୋପନୟନେ ମୁନିଜନ କାମକୁ କରନ୍ତି ଦହନ। କୋପକୁ ନ ପାରନ୍ତି ଦହି, କୋପ ପ୍ରବେଶ ଯହିଁ ନାହିଁ। ଉତ୍ତାନପାଦ ରାଜା କୋଳେ, ଧ୍ରୁବ ବାଳକ ସ୍ନେହ ଭୋଳେ। ବସିବ ବୋଲି ବିଚାରିଲା, ମାତା ସପତ୍ନୀ ଗାଳି ଦେଲା। ସେ ନିଜ ଜନନୀ ବଚନେ, ଅରଣେ ଗଲା ଦୁଃଖ ମନେ। ଅତି କଠୋର ତପ କଲା, ତାହାଙ୍କୁ ଧ୍ରୁବ ପଦ ଦେଲା। ମୁନି ଯେ ତାର ତଳେ ଥାଇ, ଧ୍ରୁବ ତପସ୍ୟା ଫଳ ଯାହିଁ। ସ୍ତୁତି କରନ୍ତି ତାର ତପେ, ଜନନୀ ଦେଖେ ତା ସମୀପେ। ବେଣୁ ଯେ ସତ୍ୟ ଯୋଗୀ ରାଜା, ଅଧର୍ମେ ପାଳେ ଜନ ପ୍ରଜା। ହରିଙ୍କି ନ ସ୍ଥାପଇ ଭଲେ, ବ୍ରାହ୍ମଣ କୋପେ ତାମାଇଲେ। ରାଜା ମରଣେ ଅରାଜକେ, ପ୍ରଜା ନାଶିଲେ ଦୁଷ୍ଟ ଲୋକେ। ତା ଦେଖି ଦ୍ୱିଜେ ସ୍ତୁତି କରେ, ତକ୍ଷଣେ ପୁତ୍ର ରୂପ ଧରେ। ହରି ଜନ୍ମିଲେ ରାଜାକୁଳେ, ପୃଥିବୀ ଦୁହିଁ ବାହୁବଳେ। ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ, ଅନେକ କଷ୍ଟୁ ନିସ୍ତାରିଲେ। ନାଭିର ବୀର୍ଯ୍ୟ ସେ ଅନନ୍ତ, ସୁବେଦୀ ଉଦରେ ସମ୍ଭୂତ। କପଟେ ଜଡ଼ ରୂପ ଧରି, ସକଳ ଯୋଗ ସାଧ କରି। ପରମହଂସ ମୁନିଗଣେ, ନମନ୍ତି ଯାହାର ଚରଣେ। ଶାନ୍ତ ପ୍ରଶାନ୍ତ ଅନ୍ତର୍ଗତ, ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞଶାଳେ, ସେହୁ ପୂଜିଲେ ଅନେଳେ। ନର ଶରୀର ସ୍ୱଶିର, ସୁବର୍ଣ୍ଣ ବର୍ଣ୍ଣ ଜଟା ଭାର। ସକଳ ଦେବ ଯଜ୍ଞମୟୀ, ଅଖିଳ ଆତ୍ମା ନିଜ ଦେହେ। ତାର ନିଃଶ୍ୱାସୁ ଦେବତିନି, ଜନ୍ମିଲେ କର୍ମ କାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ, ରାଜା ତର୍ପଣ କରିଗଲେ। ମିଳିଲେ ମତ୍ସ୍ୟ ରୂପ ଧରି, ରାଜା ତାରଣେ ନରହରି। ବାସବ ସମ୍ପଦ ଉଦ୍ଧାରେ, କ୍ଷୀର ସମୁଦ୍ର ମନ୍ଥିବାରେ। ମିଳି ସକଳ ଦେବାସୁର, ସମୁଦ୍ରେ ସ୍ଥାପିଲେ ମନ୍ଦର। ଅଗାଧ ଜଳେ ମଧୁଅରି, ମିଳିଲେ କୂର୍ମ ରୂପ ଧରି। ପୁଷ୍ଟେ ଧଇଲେ ଗିରିବର, ମନ୍ଥନ କଲେ ଦେବାସୁର। ଗିରି ଘର୍ଷଣେ କଣ୍ଡୁ ସୁଖେ, ନିଦ୍ରା ଶୟନ ଊର୍ଦ୍ଧ୍ୱମୁଖେ। ପୁଣି ନୃସିଂହ ରୂପ ଧରି, ହିରଣ୍ୟକଶିପୁ ବିଦାରି। ଭ୍ରମଇ ଭ୍ରୂକୁଟି କୁଟିଳ, ଦିଶେ ଶ୍ରୀମୁଖ ବିକରାଳ। ଗଦା ବୁଲାଇ ଅତି ବେଗେ, ଦୈତ୍ୟ ମିଳିଲା ସିଂହ ଆଗେ। ତକ୍ଷଣୀ ଉରୁ ମଧ୍ୟେ ଧରି, ନଖାଗ୍ରେ ହୃଦୟ ବିଦାରି। ମହାଦୈତ୍ୟଙ୍କୁ ନାଶ କଲେ, ସଂସାର ସଙ୍କଟୁ ତାରିଲେ। ଅଗାଧ ସରୋବର ମଧ୍ୟେ, କୁମ୍ଭୀର ଗଜ ଇନ୍ଦ୍ରପଦେ। ଧଇଲା ଅତି ଦକ୍ଷ ବଳ, ହସ୍ତୀର ଚରଣେ ନିଶ୍ଚଳେ। ଚଳି ନ ପାରି ଯୂଥପତି, ଆରତେ ଭଜିଲା ଶ୍ରୀପତି। ହସ୍ତେ କମଳ ଊର୍ଦ୍ଧ୍ୱେ ଦୋଳି, ନୟନୁ ଅଶ୍ରୁ ଜଳ ଗଳି। ଆଦିପୁରୁଷ ଲୋକନାଥ, ତୀର୍ଥ ପବିତ୍ର ତୋର ଚିତ୍ତ। ଶ୍ରବଣ ମଙ୍ଗଳ ତୋ ନାମ, ପୁଣ୍ୟ ପୁରୁଷ ଗୁଣଧାମ। ମୁଁ ଅନ୍ତସାରେ ଉରୁବଳେ, ଗ୍ରାହ ପୀଡ଼ନେ ଶୀତ ଜଳେ। ତୋ ବିନା ଅନ୍ୟ ଗତି ନାହିଁ, ମୋ ପ୍ରାଣ ରଖ ଭାବଗ୍ରାହୀ। ରଖ ନ ରଖ ତୋ ଶରଣ, ତୁ ଯେଣୁ ଅଖିଳ କାରଣ। ସେ ହରି ସ୍ତୁତି ଅନୁସ୍ୱାନୀ, ଗଜ ବିକଳ ଯୋଗ ଧ୍ୟାନୀ। ମରଣ କାଳେ ସୁମରିଲା, ବିଷ୍ଣୁର ସମାଧି ଭଜିଲା। ଯାର ମହିମା ଅପ୍ରମେୟ, ନିମିଷେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ରଧରି, ଗରୁଡ଼ କନ୍ଧେ ବିଜେ କରି। ଚକ୍ର ପ୍ରହାରେ ଗ୍ରାହ ମାରି, ହସ୍ତୀର ହସ୍ତ କରେ ଧରି। ଜଳୁ ଧରି ନାରାୟଣ, ଅନ୍ତରେ ଗଲେ ତତକ୍ଷଣ। ଅଦିତି ପୁତ୍ରଙ୍କର ମାନ, ନିର୍ଗୁଣ ଶରୀରେ ବାମନ। ବଳିକି ଛଳିବାର ଆସେ, ଇନ୍ଦ୍ରାଦି ଦେବଙ୍କ ବିଶ୍ୱାସେ। କପଟେ ଦ୍ୱିଜ ରୂପ ଧରି, ଦାନେ ସମ୍ପଦ ତାର ହରି। ତ୍ରିପାଦେ ତିନି ଲୋକ ଜିଣି, ଏ ଅଧିଯଜ୍ଞ ନାମ ଭଣି। ସେ ବଳି ଦୃଢ଼ ସତ୍ୟ ମନେ, କୃଷ୍ଣ ଚରଣେ ଆରଧାନେ। ଶୁକ୍ରଙ୍କ ବୋଲ ନ ଶୁଣିଲା, ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପଦ ତଳେ ଇଚ୍ଛା, ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବସମ୍ପଦ ଆତ୍ମତୁଲେ, ଅର୍ପିଲା ବିଷ୍ଣୁ ପାଦ ମୂଳେ। ତୁ ଯେ ନାରଦ ତାର ଅଂଶେ, ଶରୀର ବହୁ ମୋର ବଂଶେ। ତପେ ଲଭିଲୁ ଦିବ୍ୟ ଜ୍ଞାନ, ଯୋଗେ ହୋଇଲୁ ଯୋଗୀ ଜନ। ମନୁଙ୍କ ମଧ୍ୟେ ମନୁବଂଶେ, ସମ୍ଭବ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶ ଦିଗେ, ଜିଣି ସ୍ଥାପିଲେ ସାଧୁ ମାର୍ଗେ। ସେ ଧନ୍ୱନ୍ତରୀ ରୂପ ଧରି, ବ୍ରହ୍ମାଣ୍ଡ ମଧ୍ୟେ ଅବତରି। ହରିଲେ ପ୍ରାଣୀଙ୍କର ବ୍ୟାଧି, ଭିଆଇ ମନ୍ତ୍ର ମହୋଷଧି। ଯଜ୍ଞେ ସ୍ୱଭାବ ଭୋଗ ଗଲା, ପ୍ରାଣୀଙ୍କୁ ଆୟୁ ବଳ ଦେଲା। ବ୍ରାହ୍ମଣ ଦ୍ରୋହୀ ଦେଖି କୋପେ, କ୍ଷତ୍ରିଙ୍କୁ ପରଶୁରାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି, ଅବନୀ ପର୍ଯ୍ୟଟନ କରି। କ୍ଷତ୍ରିୟ ରୁଧିର ତର୍ପଣେ, ତୋଷିଲେ ନିଜ ପିତୃଗଣେ। ମୋହର ବଚନେ ଦୈତ୍ୟାରି, ଇକ୍ଷ୍ୱାକୁ ବଂଶେ ଅବତରି। ପିତୃବଚନେ ଗଲେ ବନେ, ସପତ୍ନୀ ସୁମିତ୍ରା ନୟନେ। ସୀତା ରାବଣ ହରି ନେଲା, ସେ କୋପେ ତା ବଂଶ ମାଇଲା। ବିଭୀଷଣଙ୍କୁ ଲଙ୍କା ଦେଇ, ଦେବଙ୍କ ଭୟ ନିବାରିଲେ। ଜଳାଧିପତି ଭୟ କରି, ନାରାଚେ ଫଳ ରୂପ ଧରି। ଶରଣେ ଚରଣେ ଶରଣ ପଶିଲା, ଲଙ୍କା ଗମନେ ମାର୍ଗ ଦେଲା। ଦିଗ୍ବିଜୟେ ଲଙ୍କପତି, ଐରାବତ ନାମରେ ହସ୍ତୀ। ତାହାର ସଙ୍ଗେ ବାଦ କରି ବାହୁ ପ୍ରହାରେ ଗିରି ଚୂରି। ଦେଖି ଭାଳିଲା ଗଜ ଶ୍ରେଷ୍ଠ, ରାବଣ ସଙ୍ଗେ କାହିଁ ହଟ। ସେହି ରାବଣ ଦର୍ପ ରଣେ, ସେ ରାମ ସଂହାରିଲା ବାଣେ। ଭୂମିର ଭାରା ନିବାରଣେ, କ୍ଷୀର ସମୁଦ୍ରେ ଦେବଗଣେ। ଈଶ୍ୱର ଘେନି ଦେବ ବଳେ, ନମିଲେ ବିଷ୍ଣୁ ପାଦ ତଳେ। ଅନେକ ମତେ ସ୍ତୁତି ଭଣି, ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷୀ ଶୁକ୍ଳ କୃଷ୍ଣ କେଶ, ଉରୁ ଉପାଡ଼ି ହୃଷିକେଶ। ସେବେ ନୀଲୋମ ମହୀତଳେ, ଅସୁର ବଳ ସଂହାରିଲେ। ହରିଲେ ଅବନୀର ଭାର, ମହାମହିମା ଚକ୍ରଧର। ତୃତୀୟ ଦିନେ ନାରାୟଣ, ଶୋଷିଲେ ପୂତନାର ପ୍ରାଣ। ମାସକେ ନନ୍ଦ ଘରେ ହରି, ପାଦେ ଶକଟା ଚୂର କରି। ପୁଣି ଦଧି ମନ୍ଥନେ ଧରି, ରୋଳେ ବାନ୍ଧିଲା ନନ୍ଦ ନାରୀ। ସେ ରୋଳ ଘେନି ନନ୍ଦବଳା, ବେନି ଅର୍ଜୁନ ମଧ୍ୟେ ଗଲା। ଅତି ଉତ୍ସର୍ଗ ବେନି ବୃକ୍ଷେ, ଉପଡ଼ି ପଡ଼ିଲା ପ୍ରତ୍ୟକ୍ଷେ। ସେ ପୁଣି ଗୋବତ୍ସା ରକ୍ଷଣେ, କାଳିନ୍ଦୀ ତଟେ କୁଞ୍ଜବନେ। ବତ୍ସା ବାଳକ ବିଷ ଜଳେ, ପଶିଲେ ତୃଷାର ଆକୁଳେ। ସକଳେ ଗଲେ ଜଳପାନ, ତକ୍ଷଣେ ହାରିଲେ ଚେତନ। ଅଦ୍ଭୁତ ଦେଖି ଭାବଗ୍ରାହୀ, ଅମୃତ ନୟନେ ଅନାଇ। ତାହାଙ୍କୁ ଜୀବଦାନ ଦେଲେ, ସେ ଜଳେ ସର୍ପକୁ ଦେଖିଲେ। ଦୂରେ ନିରେଖି ନାଗକୂଳ, ଅମୃତ କଲେ ବିଷ ଜଳ। ଜନ୍ତୁକୁ କରାଇଲେ ପାନ, ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପୀଜନେ, ଶୟନେ ନିଶି ଅର୍ଦ୍ଧମାନେ। ଅଗ୍ନି ବେଢ଼ିଲା ବନେ ଆସି, ପ୍ରଳୟାନଳ ପ୍ରାୟ ଗ୍ରାସି। ଅନଳ ଦେଖି ନନ୍ଦବଳା, ବଦନୁ ଲୁଚାଇ ବୋଇଲା। ଡରେ ଲୁଚାଇଲେ ବଦନ, ଗୋବିନ୍ଦ କଲେ ଅଗ୍ନିପାନ। ମାତାର କୋଳେ ବସିଥିଲେ, ଚୁମ୍ବନେ ମୁଖ ବିସ୍ତାରିଲେ। ଗୋପୀ ଚାହିଁଲେ ତା ବଦନ, ଉଦରେ ଅଶେଷ ଭୁବନ। ବରୁଣପୁରୁ ଦଇତ୍ୟାରି, ନନ୍ଦର ବନ୍ଦୀ ମୋକ୍ଷ କରି। ସେ ପୁଣି ବଳଦେବ ସଙ୍ଗେ, ବନ ବିହାର ଶିଶୁ ରଙ୍ଗେ। ବୌମ୍ୟ ଅସୁର ମାୟା କଲା, ଗୋପାଳ ପୁଅଙ୍କୁ ହରିଲା। ଗିରି ଗହ୍ୱର ନେଇ ଥୋଇ, ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି, ବନ୍ଦୀରୁ ଗୋପସୁତ ଆଣି। ଅସୁର ଜୀବନ ହରିଲେ, ପୁଣି ଅଦ୍ଭୁତ କର୍ମ କଲେ। ବରୁଣପୁରୁ ଯେତେବେଳେ, ନନ୍ଦକୁ ଆଣିଲେ ଗୋକୁଳେ। ଗୋପାଳେ ବରୁଣ ଭୁବନ, ଦେଖିବା ଅର୍ଥେ କଲେ ମନ। ତାହାଙ୍କୁ ନିଦ୍ରା ବଳେ ନେଇ, ବରୁଣ ଭୁବନ ଦେଖାଇ। ପୁଣି ଦୟାରେ ଭଗବାନ, ଦେଖାଇ କୁବେର ଭୁବନ। ଗୋପାଳେ ନନ୍ଦ ଗୋପ ମେଳେ, ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ। ଗୋବିନ୍ଦ ବାକ୍ୟେ ଯଜ୍ଞ ଭାଜି, ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର ବରଷେ କୋପ କରି, ପ୍ରଳୟ କାଳେ ଚିହ୍ନିବାରି। ତା ଦେଖି କୃଷ୍ଣ ଦୟା। ଦୟା ଚିତେ, ଗୋରୁ ଗୋପାଳଙ୍କ ସହିତେ। ସପ୍ତବରଷର କୁମାର, ହସ୍ତେ ଉପାଡ଼ି ଗିରିବର। ଛତ୍ର ଆକାରେ ବାମ କରେ, ଧଇଲେ ଅଙ୍ଗୁଳି ଉପରେ। ସପତ ଦିନ ବୃଷ୍ଟି କଲା, ଶ୍ରୀକୃଷ୍ଣ କରେ ଗିରି ଥିଲା। ଭୟେ ଚିନ୍ତଇ ସୁରରାଏ, ଶରଣ ଗଲା କୃଷ୍ଣ ପାଏ। ଗୋରୁ ବାଳକ ଘେନି ସଙ୍ଗେ, ପୂଜିଲା କୃଷ୍ଣ ପାଦ ଯୁଗେ। ପୁଣି ଶରଦ ଋତୁ କାଳେ, ଗୋବିନ୍ଦ ମାୟା ଯୋଗ ବଳେ। ରାତ୍ର ଶଶାଙ୍କ ଛବି ଚାହିଁ, ରାସ ଉତ୍ସବ ଭାବଗ୍ରାହୀ। ମଧୁର ବେଣୁ ନାଦ ଗୀତେ, ମନ ମୋହିଲେ କାମରତେ। ଅନଙ୍ଗ ମୋହେ ବ୍ରଜନାରୀ, ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି ଗୋବିନ୍ଦ ବେଣୁ ସ୍ୱନ, ମିଳିଲା କୁବେର ନନ୍ଦନ। ଗୋପୀଙ୍କୁ ଗିଳିବାର ଆଶେ, ସର୍ପ ଯେ ଥିଲା ବନ ଦେଶେ। ତାହାକୁ ଦେଖି ବେଣୁଧର, ପାଦ ପ୍ରହାରେ କଲେ ଚୂର। ମଣି ହରିଲେ ତାର ଶିରୁ, ଅଶେଷ ଜନ ପିତା ଗୁରୁ। ଦର୍ଶନେ ସର୍ପ ଦେହ ଗଲା, ବ୍ରାହ୍ମଣ ଶାପ ନିସ୍ତରିଲା। ପ୍ରଳମ୍ବା ଅଘା ବକାସୁର, କେଶୀ ଧେନୁକା ଷଣ୍ଢବୀର। ମୁଷ୍ଟିକ ମଲ୍ଲୁ କୁବଳୟା, କଂସ ଯବନ ଘୋର ମାୟା। ନାରକା ଶାଲ୍ୱ ପୌଣ୍ଡରୀକ, କପି ବୈଶାଳ ଦନ୍ତବକ୍ର। ସପତ ଷଣ୍ଢା ବିଦୁରଥ, ସମ୍ଭର କୁକ୍ଷୁଣି ଭ୍ରାତ। କାଳ ଦମନ କୁରୁବୀରେ, ଦୁଷ୍ଟ ଦୁର୍ଜୟ ସେ ଅସୁରେ। ଇହାଙ୍କୁ ସମରେ ନିବାରି, ଭୀମ ଅର୍ଜୁନ ସଙ୍ଗେ କରି। ପରମ ପଦେ ଦେଲେ ସ୍ଥାନ, ମାୟା ମନୁଷ୍ୟ ଭଗବାନ। ଏ କଳି କାଳ ସର୍ପ ବଳେ, ପ୍ରାଣୀ ଏ ଚେତନା ଚଞ୍ଚଳେ। ଭକ୍ତି ଯେ ନ ପାରନ୍ତି ଧରି, ଚଞ୍ଚଳ ଚିତ୍ତ ଦେଖି ହରି। ଜନ୍ମିଲେ ବ୍ୟାସ ରୂପ ଧରି, ଅଶେଷ ସ୍ମୃତି ସ୍ତୁତି କରି। ବେଦ ବୃକ୍ଷକୁ ଶାଖା କଲେ, ଏଣୁ ଅନେକ ବୁଦ୍ଧି ବଳେ। ଅସୁରେ ତେଜି ବେଦ ମାର୍ଗେ, ମାୟାବୀ ମାନେ କଳି ଯୁଗେ। ତାହାଙ୍କ ନିସ୍ତାର ଯେମନ୍ତେ, ଦୃଶ୍ୟ ଅଦୃଶ୍ୟ ଶୂନ୍ୟ ପଥେ। କରିଲେ ବହୁ ଜନହିତ, ସେ କଥା ଜାଣି ଜଗନ୍ନାଥ। କପଟେ ମାୟା ମୋହ ପାଶେ, ପାଷାଣ୍ଡ ମାର୍ଗ ଉପଦେଶେ। ଅଜ୍ଞାନ ମଦେ ନ ବୁଝିବେ, ସୁଜନ ଜନଙ୍କୁ ହିଂସିବେ। ବିଷ୍ଣୁ ସ୍ମରଣ ଗୁଣ କଥା, ନ କରି ଅନ୍ୟ ମାର୍ଗେ ଚିନ୍ତା। ଦ୍ୱିଜେ ପାଷାଣ୍ଡ ଆଚରିବେ, ସ୍ୱଧର୍ମ ଯଜ୍ଞ ନ କରିବେ। ରାଜା ହୋଇବେ ଶୂଦ୍ର ଜନେ, ପ୍ରଜା ପୀଡ଼ିବେ କରଧନେ। ଯେ ସ୍ୱାହା ସ୍ୱଧା ବଷଟ୍କାର, ଛାଡ଼ି କରିବେ ଦୁରାଚାର। ଏ କର୍ମ ଦେଖି କଳ୍କି ରୂପେ, ଅଶ୍ୱାରୋହୀ ମହାକୋପେ। ଖଡ଼୍ଗେ ସଂହାରିବେ ନିହସ୍ତେ, ପାଷାଣ୍ଡ ଜନ ଏ ଜଗତେ। ଶେଷେ ସ୍ଥାପିବେ ଧର୍ମ ପଥେ, ସେବକ ଜନ ଏ ଜଗତେ। ଯେ ସ୍ୱାର୍ଥ। ଯେ ସ୍ୱାର୍ଥ ତପ ବ୍ରହ୍ମଗତି, ନବଋଷି ଯେ ପ୍ରଜାପତି। ଯେ ଜ୍ଞାନ ଅର୍ଥ ତପ କାମ, ଯଜ୍ଞ ସମ୍ଭାର ଅନୁପମ। ଅମର ଗଣେ ରାଜାଗଣ, ସଂହାରି ଅଧର୍ମ କାରଣ। ହର ହରଇ ତିନି ପୁର, ସେ ବିଷ୍ଣୁ ବିଷ୍ଣୁର ଶରୀର। ଏଣୁ ସେ ମାୟା ରୂପ ଧରେ, କଳ୍ପ କଳ୍ପାନ୍ତେ ସୃଷ୍ଟି କରେ। ସେ ବିଷ୍ଣୁ ମହିମା ସଂସାରେ, କେ ପୁଣି ସଂଖ୍ୟା କରିପାରେ? ଯେ କବି ଭୂମି ରେଣୁ ଗଣି, ସେହୁ ନ ପାରିବ ପ୍ରମାଣେ। ଯେ ବିଷ୍ଣୁ ପଦ୍ମ ପାଦ ଘାତେ, ବ୍ରହ୍ମାଣ୍ଡ ଫାଟିଲା ତୁରିତେ। ସ୍ୱରଧ୍ୱନି ଛାଡ଼ି ଭୂମି ଗତେ, ଆକାଶୁ ପଡ଼ନ୍ତେ ତ୍ୱରିତେ। ନିଜ ଶରୀରେ ତା ରଖିଲା, ଯେ ଘୋଷେ ପ୍ରକୃତି କମ୍ପିଲା। ଏମନ୍ତ ହରିର ମହିମା, କେ ଜାଣିପାରେ ଗୁଣ ସୀମା? ତୋର ଅଗ୍ରତ ମୁନି ଶାନ୍ତ, ସେ କାହିଁ ପାଇବ ତା ଅନ୍ତ? ବ୍ରହ୍ମା ଶଙ୍କର ନ ପ୍ରମାଣେ, ଅପର କେ ବା ତାହା ଜାଣେ? ବାସୁକୀ ଅୟୁତ ବଦନେ, ସମର୍ଥ ନୁହେଁ ଗୁଣଗାନେ। ଏବେ ନାରଦ ଶୁଣ ଧୀରେ, ଯେ ବା ତରିଲେ ମାୟା ଘୋରେ। ତା ମାୟା ଜାଣି ଚିତ୍ତ ଡରେ, ସେ ଯେ ସଂସାରୁ ତରିଗଲେ। ମୁହିଁ ଜାଣଇ ମାୟା ତାର, ତୁ ଜାଣୁ ଜାଣଇ ଶଙ୍କର। ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ, ମନୁ ଯେ କୁଟୁମ୍ବ ସହିତେ। ପ୍ରାଚୀବ ରହି ଚତୁରଙ୍ଗ, ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ। ବିଧେୟ ସୋମପୁତ୍ର ଗାଧି, ରଘୁ ଅମ୍ବରୀଶ ସୁବୁଦ୍ଧି। ଗୟା ନହୁଷ ଆଦି ଯେତେ, ଶୁଣ ନାରଦ କହୁଁ ତୋତେ। ମାନ୍ଧାତା ନହୁଷ ସୁତ ଧନୁ, ଶିରେ ତରନ୍ତି ଗଙ୍ଗା ସ୍ୱନୁ। ଯେ ବେଦମତୀ ବଳି ରାଜା, ରାୟ ଦିଲୀପର ତନୁଜା। ଦେବଳ ପିପଲାଦ ଶିବ, ସାରସ୍ୱତ ସଙ୍ଗେ ଉଦ୍ଧବ। ଯେ ପରାଶର ଭୂରିଶ୍ରେଣ, ରାବଣ ଭ୍ରାତା କୁମ୍ଭକର୍ଣ୍ଣ। ବାମନ ବିପ୍ର ଦେବଦତ୍ତ, ବିଦୁର ସୁତ ସେ ବିପଥ। ବ୍ରାହ୍ମଣ ଶୂଦ୍ର ଦେବତୁଲେ, ବିଷ୍ଣୁ ମାୟାରୁ ତରିଗଲେ। ଶୁଣ ସୁଜନେ ଶୂଦ୍ର ନାରୀ, ଶବଦ ତୁଲେ ଗଲେ ତରି। ଅଦ୍ଭୁତ କର୍ମ ତାହାଙ୍କର, ଯେ ଭାବେ ନାହିଁ ପରାପର। ନିତ୍ୟ ପ୍ରଶାନ୍ତ ସେ ନିର୍ଭୟେ, ପ୍ରବୋଧ ମାତ୍ର ତାର ଦେହେ। ସେ ସୂକ୍ଷ୍ମ ସର୍ବ ଘଟେ ସମ, ରୂପ ରୂପ ସର୍ବଧାମ। ଶିବ ନ ପାରେ ଯାହା କହି, ଅନ୍ୟାନ୍ୟ କ୍ରିୟା ଯୋଗେ କାହିଁ। ଯାର ସମ୍ମୁଖେ ଭଗବତୀ, ଲାଜେ ପଳାଇ ଶିର ପୋତି। ନିଜ ସ୍ୱରୂପ ତାର ଚିନ୍ତି, ପରମ ପୁରୁଷ ବୋଲାନ୍ତି। ଅଜସ୍ର ସୁଖ ସେ ବିଷୋଳ, ନାହିଁ ତାହାର ରୂପରେଖ। ଯାହାର ପାଦ ଦୃଢ଼ ଚିତ୍ତେ, ଯୋଗ ଧାରଣେ ଅନ୍ତର୍ଗତେ। ଭାବି ଛାଡ଼ନ୍ତି ସର୍ବତାପ, ସମୁଦ୍ର ତଟେ ଯେହ୍ନି କୂପ। ସେ ହରି କୈବଲ୍ୟର ନାଥ, ଭାବ ସ୍ୱଭାବେ ଜଗତ। କହଇ ସର୍ବଦେହେ ବସେ, ସମିଧ ସ୍ୱଭାବେ ପ୍ରକାଶେ। ଦେହେ ବିଯୋଗେ କାଳ ଦେହି, ଗଗନ ପ୍ରାୟ ଶୂନ୍ୟ ରହି। ହେ ପୁତ୍ର, କହିଲି ମୁଁ ତୋତେ ହରି ମହିମା ଭାଗବତେ। ସତ ସତ ରୂପ ସେହି, ମାୟା ଅଶେଷ ଦେହ ବହି। କରଇ ଆତ୍ମ ଖେଳା ଲୀଳା, ତାର ଚରିତ ଭବ ଭେଳା। ଏ ଭାଗବତ ଧର୍ମ ଯେତେ, ଗୋବିନ୍ଦ କହିଲେ ଯେ ମୋତେ। ସର୍ବସମ୍ପଦର ଏ ମୂଳ, ଅଶେଷ ଧର୍ମ ଯଜ୍ଞ ଫଳ। ଏହା ବିସ୍ତାରି କହ ମୁଖେ, ସଂସାରୁ ତରିବେ ନା ସୁଖେ। ଯେମନ୍ତେ ପ୍ରାଣୀଙ୍କର ଚିତ୍ତ, ବିଷ୍ଣୁ ବିଷୟେ ଅବିରତ। ଯେମନ୍ତେ ନାଶେ ଶୋକ ମୋହ, ଇତି ସଂକଳ୍ପେ ତାତ କହ। ମାୟା ନ ଲାଗେ ତାର ଚିତ୍ତେ, ସେ ଦୃଢ଼େ ସୁଖ ବିରତେ। ବର୍ଣ୍ଣ ଈଶ୍ୱରର ମାୟା, ସେ ଶୁଣେ ଯାର ତାର ଦୟା। ଏମନ୍ତ ଭାଗବତ ବାଣୀ, ନାରଦ ବ୍ରହ୍ମା ମୁଖୁ ଶୁଣି। ମନ ଆନନ୍ଦେ କୃତ୍ୟ କୃତ୍ୟ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ବୈୟାସିକ୍ୟା ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦେ ନାମ ସପ୍ତମୋऽଧ୍ୟାୟ ସମ୍ପୂର୍ଣ୍ଣମ୍।